ପଥର ଆସୁଛି ବାଗୁଡ଼ି ଖାଦାନରୁ। ଟେଣ୍ଡର ନଥିବା ସତ୍ତ୍ୱେ ଏଭଳି ବେଆଇନ ଭାବରେ ଚୁରା ପଥର ସରକାରୀ କାମରେ ବି ଲାଗିଲାଣି। ରାଜସ୍ୱ ଲୁଟର ମହା ଅଫର, ତାହା ପୁଣି ସରକାରୀ ଭାବେ ଚର୍ଚ୍ଚାରେ ଏବେ ବାଲେଶ୍ୱର ଜିଲ୍ଲାର ବାଗୁଡ଼ି ପାହାଡ଼। ଜଳସେଚନ ବିଭାଗର କାମରେ ଲାଗିଛି ବାଗୁଡ଼ିର କଳା ପଥର। ବାଗୁଡ଼ି ପାହାଡ଼ରୁ ପଥର ଖନନ ବନ୍ଦ ଥିବା ବେଳେ କେମିତି ପାହାଡ଼ରୁ ଉତ୍ତୋଳନ ହେଲା କୋଟି କୋଟି ଟଙ୍କାର ପଥର, ଆଉ ସୂଚନା ଅଧିକାର ଆଇନ ବଳରେ ଏହାର ହୋଇଛି ବଡ଼ ଖୁଲାସା। ଆଉ ଏବେ ବିବାଦରେ ରାଜସ୍ୱ ବିଭାଗ ସହ ଜଳସମ୍ପଦ ବିଭାଗ, ଆଉ ବିବାଦରେ ବିଭାଗର ବଡ଼ ବାବୁ। ନଜର ପକାନ୍ତୁ ଏ ଭିଜୁଆଲ ଉପରେ, ବୁଢ଼ା ବଳଙ୍ଗ ନଦୀର ପଥର ପ୍ୟାକିଂ କାମ ଉପରେ। କାମ ତ ହୋଇଛି, ତାହା ପୁଣି ନିଷିଦ୍ଧ ହୋଇଥିବା ବାଗୁଡ଼ି ଖାଦାନର ପଥରରେ। ସରକାରୀ କାମ ହେଉଛି ଚୋରି ପଥରରେ, ଏ କଥା ଆମେ କହୁନୁ, ଏ କଥା କହୁଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। କାରଣ ବାଲେଶ୍ୱର ଜିଲ୍ଲା ବୁଢ଼ା ବଳଙ୍ଗ ନଦୀରେ ହେଉଥିବା ପଥର ବନ୍ଧ ଏବଂ ଜଳସେଚନ ବିଭାଗ ଏହାକୁ କାମ କରୁଛି, ଆଉ ଏ ପଥର ଆସୁଛି ବାଗୁଡ଼ିରୁ। ଯେଉଁ ଚୋରି ପଥରରେ ଏହା କାମ ହେଉଛି, ଜଳସେଚନ ବିଭାଗର ଅସଲ ମୁଖାକୁ ଖୋଲି ଦେଇଛି। ଏବେ ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଉପରେ। ବାଲେଶ୍ୱର ବୁଢ଼ା ବଳଙ୍ଗ ନଦୀ ପଥର ପ୍ୟାକିଂ କାମ ଜଳସେଚନ ବିଭାଗ ଦ୍ୱାରା ହେଉଛି। ପ୍ରକଳ୍ପର ମୂଲ୍ୟ ରହିଛି 7 କୋଟି ଟଙ୍କା। କେବଳ ପଥର ବନ୍ଦ ପାଇଁ ବ୍ୟୟ ଅଟକଳ ରହିଛି 5,26,61,343 ଟଙ୍କା। କାମର ଅବଧି ସରିବାର 3 ମାସ ପୂର୍ବରୁ ଠିକାଦାର ମହାଶୟ କାମକୁ ଶେଷ କରିସାରିଲେଣି। ହେଲେ ନଦୀବନ୍ଧର ପଥର କାମ ବେଆଇନ ଭାବେ ହୋଇଥିବାର ଆସିଛି ଅଭିଯୋଗ। ଯେତେବେଳେ କାମ ଚାଲୁଥାଏ ସେତେବେଳେ ବାରମ୍ବାର ଜେଇ, SDO ଆଉ SCଙ୍କୁ ମଧ୍ୟ ଆମେ ଯାଇକି ଅନୁରୋଧ କରୁଛୁ ଯେ ସାର୍ ଯାଇକି କାମ ଦେଖନ୍ତୁ, କାମ ଠିକ୍ରେ ହେଉନାହିଁ। ଯେ ନ ଆସିବା ଫଳରେ ଆମେ RTIରେ ମଧ୍ୟ ହେଉଛୁ ମାଗିଛୁ, ସୂଚନା ଅଧିକାର ନିୟମ ବଳରେ ଆମେ ମାଗିଲୁ। ମାଗିକି ଯାହା ଦେଖିଲୁ, ଯେଉଁ ଦେଇଛନ୍ତି ତଥ୍ୟ ଯେ ପଥର ଆସୁଛି ବାଗୁଡ଼ି ଖାଦାନରୁ। ନଜର ପକାନ୍ତୁ ଆଉ ଏକ ଦସ୍ତାବିଜ ଉପରେ, ସୋର ତହସିଲରୁ ମିଳିଥିବା ସୂଚନା ଅଧିକାର ଆଇନ ବଳର ତଥ୍ୟ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ସୋର ଅଧୀନସ୍ଥ ବାଗୁଡ଼ି ଖଞ୍ଜାମହଲ ପାହାଡ଼ରେ 2015-16 ରୁ 2019-20 ମଧ୍ୟରେ ପଥର ଉତ୍ତୋଳନ ଅବଧି ସରିଯାଇଛି, ଅର୍ଥାତ୍ 2020 ପରଠାରୁ ଟେଣ୍ଡର ପ୍ରକ୍ରିୟା ହୋଇନାହିଁ। ହେଲେ ଜଳସେଚନ ବିଭାଗ ଏ ପଥର 1450 ମିଟର ନଦୀବନ୍ଧ ପାଇଁ ଆଣିଲା କେମିତି? କିଏ ଏହି ପଥର ଉତ୍ତୋଳନ କରି ଜଳସେଚନ ବିଭାଗକୁ ଦେଲା, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଅସାଧୁ ସରକାରୀ କର୍ମଚାରୀ ମାଫିଆମାନଙ୍କ ସାଙ୍ଗରେ ମିଶି ଜଙ୍ଗଲ ଖଣି ଲୁଟ୍ କରିବାରେ ଲାଗିଛନ୍ତି। ଜଙ୍ଗଲର ଗଛ କଟା ହେଇଯାଉଛି, ଖଣି ଲୁଟ୍ ହେଇଯାଉଛି, ସରକାରଙ୍କ ତହବିଲକୁ ପଇସାଟିଏ ଯାଉନାହିଁ। ଇଏ ହେଉଛି ଆମର ଯେଉଁମାନେ ରହିଲେ ସରକାରୀ କର୍ମଚାରୀ, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପ୍ରତ୍ୟକ୍ଷ ପରୋକ୍ଷ ଜ୍ଞାନରେ ଏସବୁ କାର୍ଯ୍ୟ ଚାଲିଛି। ବେଆଇନ ଭାବରେ ଚୁରା ପଥର ସରକାରୀ କାମରେ ବି ଲାଗିଲାଣି, ତେଣୁ ସରକାର ଏଥିରେ ଯଥାର୍ଥ କ'ଣ ତର୍ଜମା କରିବେ? ତର୍ଜମା ଯେ ସରକାର ନିଜେ ଚୋରି କରୁଛନ୍ତି, ତେଣୁ ସେ ଆଉ ଲୋକ ସେଥିରେ କାହାକୁ ଆଉ କାହା ପାଖରେ ଯାଇ ଦ୍ୱାରସ୍ଥ ହେବେ? ଏମିତି ମଧୁଚନ୍ଦ୍ରିକାରେ ସବୁ ଚାଲିଛି, ସେଥିରେ ସ୍ଥାନୀୟ ପ୍ରଶାସନ, ସେଥିରେ ରାଜନେତା, ସମସ୍ତେ ମିଳିତ ଭାବେ ରହି ଏ ବାଗୁଡ଼ି ପାହାଡ଼ଟାକୁ ନଷ୍ଟ କରି ଚାଲିଛନ୍ତି। ବାଜିରେ ଲାଗିଛି ରାଜ୍ୟ ରାଜସ୍ୱ, କେଉଁଠି ସରକାରୀ ପ୍ରୋତ୍ସାହନରେ ଲୁଟ୍ ଚାଲିଛି ତ ଆଉ କେଉଁଠି ମାଫିଆ ରାଜନେତା ଓ ଅଫିସରଙ୍କ ତ୍ରିକୋଣୀୟ ମେଳିରେ ଲୁଟ୍ ଚାଲିଛି। ହେଲେ ବାଲେଶ୍ୱରରେ ହୋଇଥିବା ଏପରି ସରକାରୀ ଲୁଟ୍ ପଦାକୁ ଆସିବା ପରେ ଆକ୍ସନ ନେବ ତ ଜଳସେଚନ ବିଭାଗ, ଆଉ ଆକ୍ସନ ନେବ ତ ରାଜସ୍ୱ ବିଭାଗ, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।